ରେକର୍ଡ ପରେ ରେକର୍ଡ ରାଜ୍ୟରେ ଅସମ୍ଭାଳ କରୋନା ସ୍ଥିତି। ଗତକାଲି 2496, ଆଜି 2824। ଗୋଟିଏ ଦିନରେ ସଂଖ୍ୟାରେ 400ରୁ ଅଧିକ ବୃଦ୍ଧି। ରବିବାର ରେକର୍ଡ ଭାଙ୍ଗିଛି ମହାମାରୀ। 30 ଜିଲ୍ଲାରୁ 3000 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ଜିଲ୍ଲା ଏବେ 100 ଉପରେ। ଆଜି ସଙ୍ଗରୋଧ କେନ୍ଦ୍ରରୁ 1815 ଓ ଲୋକାଲ କେସ୍ ରହିଛି 1109। ଖୋର୍ଦ୍ଧାରୁ ସବୁଠୁ ଅଧିକ 448 ପଜିଟିଭ ବାହାରିଛନ୍ତି। ପଛରେ ରହିଛି ଗଞ୍ଜାମ, 318 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 200, କଟକରୁ 199, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ଭଦ୍ରକରୁ 107 ପଜିଟିଭ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 60,000 ଟପିଛି। ସେହିପରି ପୁଣି 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଏବେ ସୁଦ୍ଧା ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ଜିଲ୍ଲାର ସ୍ୱାବ୍ ଟେଷ୍ଟ ହୋଇଥିଲା, ସେହି ସ୍ୱାବ୍ ଟେଷ୍ଟ ରିପୋର୍ଟ ଆଧାରରେ ଆମ ଜିଲ୍ଲାର ଆହୁରି 26 ଜଣ ଅଧିକା କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେହି 26 ଜଣଙ୍କ ଭିତରୁ ସର୍ବାଧିକ 10 ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକର ଏବଂ ନନ୍ଦାହାଣ୍ଡି ବ୍ଲକର ଏବଂ ଆମର ନବରଙ୍ଗପୁର ମ୍ୟୁନିସିପାଲିଟିରୁ 3 ଜଣ, ଉମରକୋଟ ମ୍ୟୁନିସିପାଲିଟିରୁ 2 ଜଣ ଏବଂ ଉମରକୋଟ ବ୍ଲକରୁ ଜଣେ ହୋମ୍ ଆଇସୋଲେସନରେ ରହିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ନେଇ ନିଜ ଘରେ ଚିକିତ୍ସା କରିବାର ବ୍ୟବସ୍ଥା କରୁଛନ୍ତି। ଆଜି ରାୟଗଡ଼ ଜିଲ୍ଲାରୁ ମୋଟ 116 ଜଣ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରୁ ହିଁ ଚିହ୍ନଟ ହୋଇଛନ୍ତି, ଯାହା ଭିତରୁ ଆମର 34 ଜଣ କଣ୍ଟାକ୍ଟ ଟ୍ରେସିଂ, ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂରେ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ଟେଷ୍ଟିଂ ବଢ଼ୁଥିବା ବେଳେ ପଜିଟିଭ ସଂଖ୍ୟା ସେହି ଅନୁସାରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ ହୋଇଛି। ଦିନକରେ 52,795 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 10,240 ଆର୍ଟିପିସିଆର୍ ଓ 42,414 ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ବର୍ତ୍ତମାନ ଏ କରୋନା ଯେଉଁଭଳିଆ ଭାବରେ ଇଏ ସ୍ପ୍ରେଡ୍ କରୁଛି, ବଢ଼ୁଛି, ଏଇଟା ଆମକୁ ଦର୍ଶାଉଛି ଯେ ଆମେ କମ୍ୟୁନିଟି ଟ୍ରାନ୍ସମିଟିଂ ଆଡ଼ିକି ଆଗଉଛେ। ସରକାର ଯେତେ ଟେଷ୍ଟିଂ କରିବେ, ୟାଦ୍ୱାରା ଆମର ଏଇ କମ୍ୟୁନିଟି ସ୍ପ୍ରେଡିଂଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଆଶା କରୁଛି ଯେ ସରକାର ଏ ଦିଗକୁ ଟିକେ ଅଧିକ ଦୃଷ୍ଟି ଦେବେ ଏବଂ ଟେଷ୍ଟିଂଟାର ଗୁରୁତ୍ୱ ଦେଲେ ଆମେ ଏ କମ୍ୟୁନିଟି ସ୍ପ୍ରେଡିଂ ଆଡ଼କୁ ଯେଉଁ ଯାଉଛି ଏଇଟାରୁ ଆମେ ବଞ୍ଚିପାରିବା। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ରାଜ୍ୟରେ। ପ୍ରଥମେ 100ର ଫରକ ରହୁଥିଲା, ଆଉ ଏବେ ଗୋଟିଏ ଦିନ ଭିତରେ ସଂକ୍ରମଣ ସଂଖ୍ୟାରେ 400 ଫରକ ରହୁଛି। ଯେହେତୁ ରାଜ୍ୟରେ ଟେଷ୍ଟିଂର ମାତ୍ରା ବଢ଼ିଛି, ସେଥିଯୋଗୁଁ ପଜିଟିଭ ମଧ୍ୟ ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି। ତେବେ ଆଗକୁ ଦିନକୁ 100,000 ଟେଷ୍ଟିଂ କରାଯିବାର ଲକ୍ଷ୍ୟ ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।